ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶା ମୋ ପରିବାର ପକ୍ଷରୁ ଶିଖରପୁର ସ୍ଥିତ କାଳିଆବୋଧା ଶ୍ମଶାନଠାରେ ମହାମାରୀ କରୋନାରେ ମୃତ୍ୟୁବରଣ କରିଥିବା ବ୍ୟକ୍ତିଙ୍କ ଶବ ବ୍ୟବଚ୍ଛେଦ ନିମନ୍ତେ ଏହି ହେଲ୍ପ ଡେସ୍କ ଚୌଦ୍ୱାର କଟକର ପୂର୍ବତନ ବିଧାୟକ ତଥା ଓଡ଼ିଶା ମୋ ପରିବାର କଟକ ଜିଲ୍ଲାର ଆବାହକ ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ଦ୍ୱାରା ଖୋଲାଯାଇଛି। ସେହି କ୍ରମରେ ରଘୁନାଥପୁର ଅଞ୍ଚଳର ପ୍ରକାଶ ଚନ୍ଦ୍ର ଦାସଙ୍କ 64 ବର୍ଷ ବୟସରେ କୋଭିଡରେ ମୃତ୍ୟୁବରଣ କରିଛନ୍ତି ଆଉ ତାଙ୍କ ବାପାଙ୍କ ଅନ୍ତିମ ସଂସ୍କାର ପାଇଁ ଓଡ଼ିଶା ମୋ ପରିବାର ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି ଆଉ ତାଙ୍କ ବାପାଙ୍କର ଅସ୍ଥିକୁ ନେବା ପାଇଁ ଏକ ମାଟି ପାତ୍ରର ବ୍ୟବସ୍ଥା ମଧ୍ୟ କରାଯାଇଛି ବୋଲି ମୃତ ପ୍ରକାଶ ଚନ୍ଦ୍ର ଦାସଙ୍କ ପୁଅ ଆଶୁତୋଷ ଦାସ କହିଛନ୍ତି। ଆଜି ମୋ ବାପା ପ୍ରକାଶ ଚନ୍ଦ୍ର ଦାସ, ଯିଏକି 64 ବର୍ଷ ବୟସରେ କରୋନା ରୋଗରେ ପୀଡ଼ିତ ହୋଇ ତାଙ୍କ ଜୀବନ ହରାଇଛନ୍ତି, ତାପରେ ମୋତେ ସବୁକିଛି ଅନ୍ଧାର ଦେଖାଯାଇଥିଲା। ମୋ ପରିବାର ସାଙ୍ଗେ ସାଙ୍ଗେ ଖବର ଦେଇଥିଲି ନବୀନ ପଟ୍ଟନାୟକଙ୍କର ଏଇ ଯେଉଁ ମୋ ପରିବାର ଯୋଜନାଟି ହେଇଛି, ମୁଁ ଆଜି ଆକ୍ଚୁଆଲି ଏଠି ଯେଉଁ ଠିଆ ହେଇଛି ଏବେ ଜାଣୁଛି ଆକ୍ଚୁଆଲି ତାର ସତ୍ୟତା କ'ଣ। ଆଉ ବହୁତ କିଛି ମୁଁ ସକାଳୁ ସାହାଯ୍ୟ ପାଇଛି, ଗାଡ଼ିଠୁ ଆରମ୍ଭ କରିକି ସମସ୍ତ ଜିନିଷ ଏବଂ ଏଇ ପିପି କିଟ୍ ଏବଂ ଏଇ ଯେଉଁ ଠେକିଟି ମୁଁ ବାପାଙ୍କର ଅସ୍ଥିଟିକୁ ନେବି, ସବୁ ମୋତେ ଯୋଗାଇ ଦିଆଯାଇଛି, କୌଣସି ପ୍ରକାର ମୋର ଅସୁବିଧା ହେଇନାହିଁ। ମୋ ପରିବାରକୁ ବହୁତ ଧନ୍ୟବାଦ ଜଣାଉଛି। ସେହିପରି ଚୌଦ୍ୱାର କଟକର ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ କହିଛନ୍ତି ଯେ ଓଡ଼ିଶାର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହାମାରୀ କରୋନା ଆରମ୍ଭ ଦିନଠାରୁ ରକ୍ତର ଅଭାବକୁ ଆଖି ଆଗରେ ରଖି ପ୍ରଥମେ ଜୀବନବିନ୍ଦୁ କାର୍ଯ୍ୟକ୍ରମରେ ରକ୍ତ ସଂଗ୍ରହ ଆଉ ତାପରେ ପ୍ରତ୍ୟେକ କରୋନା ରୋଗୀ ମୃତ୍ୟୁ ପରେ ସେମାନଙ୍କ ପାଇଁ ଏହି ଯେଉଁ ବ୍ୟବସ୍ଥା କରିଛନ୍ତି ତାହା ଆଉ ଏକ ନିଆରା କାର୍ଯ୍ୟକ୍ରମ। ଏଥିରେ ଜଣେ କରୋନା ରୋଗୀଙ୍କ ପରିବାର ତାଙ୍କ ଅସ୍ଥିକୁ ନେଇପାରିବେ ଆଉ କରୋନା ପ୍ରତି ଲୋକମାନଙ୍କ ମଧ୍ୟରେ ଥିବା ଭାବନାର ପରିବର୍ତ୍ତନ ହେବ ବୋଲି କହିଛନ୍ତି ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ। କରୋନାରେ ଯେଉଁମାନେ ମୃତ୍ୟୁବରଣ କରୁଛନ୍ତି ଏଭଳି ଏକ ଭାଇରସ, ସମସ୍ତେ ଆତଙ୍କିତ। ଏ କଥାକୁ ଚିନ୍ତା କରି ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶା ମୋ ପରିବାର ସ୍ୱତନ୍ତ୍ର ଚିନ୍ତାଧାରା, ଜାତି ଧର୍ମ ଦଳ ବର୍ଣ୍ଣ ନିର୍ବିଶେଷରେ ଓଡ଼ିଶା ମୋ ପରିବାର ସମସ୍ତ ସହଯୋଗ, ଓଡ଼ିଶାବାସୀ ମୋର ଏକ ପରିବାର, ସମସ୍ତ ସହଯୋଗ ଚିନ୍ତା କରିଛନ୍ତି ଯୋଗାଇ ଦେବା ପାଇଁ। ଏବଂ ସେହି ସମୟରେ ବିଭିନ୍ନ କରୋନା ସମୟରେ ରକ୍ତର ଅଭାବ ଦେଖି ବିଭିନ୍ନ ସ୍ଥାନରେ ଓ ସାରା ରାଜ୍ୟରେ ବ୍ଲଡ୍ କଲେକ୍ସନ୍ଠୁ ଆରମ୍ଭ କରି ଜୀବନବିନ୍ଦୁ ମାଧ୍ୟମରେ ରକ୍ତଦାନ ଶିବିର କରାଯାଇ ଯେଉଁଭଳି ଭାବେ କାର୍ଯ୍ୟକ୍ରମ ହୋଇଛି ତାହା ରାଜ୍ୟବାସୀ ଭଲ ଭାବରେ ଜାଣିଛନ୍ତି। କଟକରୁ ବଳରାମ ନାୟକଙ୍କ ରିପୋର୍ଟ।